ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମହାପ୍ରଭୁଙ୍କର ଏକ ଚମତ୍କାର କାହାଣୀ ବିଷୟରେ ଜାଣିବା। ଏକ ଜାହାଜ ପାରାଦୀପ ବନ୍ଦରରୁ ବାହାରି ବାଲେଶ୍ୱର ଦୀଘା ନିକଟରେ ଲାଗିବାର ଥାଏ। ଜାହାଜଟି ବାହାରିବାର ସମୟ ହୋଇଯାଇଥାଏ, ହେଲେ ଏକ ଯାତ୍ରୀଙ୍କର ବିଳମ୍ବ ଯୋଗୁଁ ଜାହାଜଟି ଛାଡ଼ିବାରେ ବିଳମ୍ବ ହେଉଥାଏ। କିଛି ସମୟର ବିଳମ୍ବ ମଧ୍ୟରେ ଯାତ୍ରୀ ଜଣକ ଆସି ଜାହାଜ ନିକଟରେ ପହଞ୍ଚି ଯାଆନ୍ତି। ଜାହାଜଟି ବନ୍ଦରରୁ ବାହାରିଯାଏ। କିଛି ବାଟ ଗଲା ପରେ ଜାହାଜଟିକୁ ଚଳାଉଥିବା ପାଇଲଟ ଜଣକ କିଛି ଦେଖିବାକୁ ପାଆନ୍ତି। ଏହାକୁ ଦେଖି ପାଇଲଟ ଜଣକ ବ୍ୟସ୍ତ ବିବ୍ରତ ହୋଇ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବାରେ ଲାଗନ୍ତି। ଏହା ଦେଖିବା କ୍ଷଣି ପାଇଲଟ ଜଣକ ମଝି ସମୁଦ୍ରରେ ଏକ ବିଶାଳକାୟ ମାଛଟିଏ ବହୁ କ୍ଷିପ୍ର ବେଗରେ ଜାହାଜ ଆଡ଼କୁ ମାଡ଼ି ମାଡ଼ି ଆସୁଥାଏ। ଏହା ଦେଖିବା ମାତ୍ରକେ ପାଇଲଟ ଜଣକ ଯାଇ ବସିଥିବା ଯାତ୍ରୀମାନଙ୍କୁ ସଚେତନ କରାଇ କହୁଥାନ୍ତି, ସମସ୍ତେ ଧୀର ସ୍ଥିର ହୋଇ ଭିତରେ ବସି ରୁହ, ଆଗରେ ଏକ ମହାବିପଦ ରହିଛି, କୌଣସି ସମୟରେ କିଛି ବି ହୋଇଯାଇପାରେ। ଏହା ଶୁଣି ଯାତ୍ରୀମାନେ ବ୍ୟସ୍ତ ହୋଇ କାନ୍ଦିବାକୁ ଲାଗନ୍ତି। କିନ୍ତୁ ଜାହାଜ ଭିତରେ ମହାପ୍ରଭୁଙ୍କର ଏକ ଭକ୍ତ ଜାହାଜରେ ଯାତ୍ରା କରୁଥାଏ। ଏହା ଶୁଣିଲା ପରେ କଥା ଶୁଣିବା ବ୍ୟକ୍ତି ଏହାକୁ ଜମାରୁ କିଛି ଭାବୁନଥାନ୍ତି। ବ୍ୟକ୍ତି ଜଣଙ୍କ ଜମାରୁ ବି ବ୍ୟସ୍ତ ହେଉନଥାନ୍ତି। ତାଙ୍କ ପାଖରେ ଥିବା ବ୍ୟକ୍ତି ଜଣଙ୍କ ତାଙ୍କୁ ପଚାରୁଥାନ୍ତି, ଆପଣଙ୍କୁ କ'ଣ ଏପରି ବିପଦ ବିଷୟରେ ଜାଣି କୌଣସି ଭୟ ଲାଗୁନାହିଁ? ବ୍ୟକ୍ତି ଜଣଙ୍କ ହସି ହସି ଉତ୍ତରରେ କହୁଥାନ୍ତି, ମୋ ମହାପ୍ରଭୁ ଅଛନ୍ତି, ସିଏ କିଛି ହେବାକୁ ଦେବେନି। ଏପରି ଉତ୍ତର ଶୁଣି ପ୍ରଶ୍ନ ପଚାରିଥିବା ବ୍ୟକ୍ତି ଜଣଙ୍କ ଭାବୁଥାନ୍ତି, ଏ ଲୋକ ଜଣକ ପାଗଳ ବୋଧେ। ବିପଦ ଏତେ ପାଖରେ ଯାତ୍ରୀମାନେ ଭାରି ବ୍ୟସ୍ତ ହେଉଥାନ୍ତି। ଏହି ସମୟରେ ଭକ୍ତ ଜଣଙ୍କ ନିଜ ବ୍ୟାଗରୁ ଏକ ଜଗନ୍ନାଥ ଫଟୋଟିକୁ ବାହାର କରି ଗୁଣୁ ଗୁଣୁ ହୋଇ କିଛି କହିବାକୁ ଲାଗନ୍ତି। ଏପରି ଦୃଶ୍ୟ କ୍ୟାପ୍ଟେନ୍ ଦେଖି କିଛି ବି ବୁଝିପାରୁନଥାନ୍ତି। କିଛି ସମୟ ବିତିବା କ୍ଷଣି କ୍ୟାପ୍ଟେନ୍ ଦେଖିବାକୁ ପାଆନ୍ତି, ବିଶାଳକାୟ ମାଛଟି ତାର ଗତିପଥ ବଦଳାଇ ଦେଇଛି। କ୍ୟାପ୍ଟେନ୍ ଦୌଡ଼ି ଯାଇ ଯାତ୍ରୀଙ୍କୁ ଖବର ଜଣାଏ। ଏପରି ଖବର ଶୁଣି ଯାତ୍ରୀମାନେ ଆନନ୍ଦିତ ହୋଇ ମଉସାଙ୍କ ପାଖରେ ବସି ଏପରି ଜୟ ଜଗନ୍ନାଥ ଉଚ୍ଚାରଣ କରନ୍ତି। ଏହାକୁ ଦେଖି ସମସ୍ତେ ସେହି ସମାନ ଉଚ୍ଚାରଣ କରନ୍ତି। ଜାହାଜଟି କୂଳରେ ଲାଗିବା ପରେ ସମସ୍ତେ ଯାତ୍ରୀ ପୁରୀ ଯାଇ ପ୍ରଭୁଙ୍କ ଦର୍ଶନ କରି ପ୍ରଭୁଙ୍କ କୃପା ଲାଭ କରନ୍ତି। ଆଜି ପାଇଁ ରହିଲୁ। କାହାଣୀଟି ଭଲ ଲାଗିଥିଲେ ସର୍ବପ୍ରଥମେ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖିବେ। ପ୍ରଭୁଙ୍କର ଏପରି କାହାଣୀ ସବୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରହିବେ। ଆଜି ପାଇଁ ରହିଲୁ। ଜୟ ଜଗନ୍ନାଥ।